ଯେହେତୁ ଇଏ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବାବା ଗୋରେନାଥଙ୍କ ପୀଠରେ ମଧ୍ୟ ରହିଛୁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଉଁ ରହିଛି ମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ ପୂରାପୂରି ଭାବରେ ଅନୁପାଳନ କରାଯାଉଛି। ସମସ୍ତେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି ଏବଂ ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି, କାଉଡ଼ିଆମାନେ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ମାନସିକ ରଖି ମଧ୍ୟ ପାଣି ଢାଳୁଛନ୍ତି। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିବା, ଆଲୋଚନା କରିବା ଏବଂ ଭକ୍ତମାନେ କେଉଁଠୁ ଆସିଥିଲେ ଏବଂ ପାଣି ମଧ୍ୟ ଢାଳୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କେଉଁଠୁ ଆସିଥିଲେ ଏବଂ କେମିତି ଦେଖୁଛନ୍ତି ଏ ପରିସ୍ଥିତି, ଯେହେତୁ ଦୀର୍ଘ 2 ବର୍ଷ ପରେ କୋଭିଡ ମହାମାରୀ ହଟିଛି, ପାଣି ଢଳା ମଧ୍ୟ ଆରମ୍ଭ ହୋଇଛି। ଆମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନ୍ଦପୁର ପଞ୍ଚାୟତର ତ୍ରିବେଣୀଶ୍ୱରଠାରୁ ଆସିଥିଲୁ। ଗତ 2 ବର୍ଷ ହେବ ଆମେ ପାଣି ଢାଳିବାର ସୁଯୋଗ ପାଇନାହୁଁ। ଏ ବର୍ଷ ଆମେ ବାବାଙ୍କ କତିରେ ପାଣି ଢାଳି ବହୁତ ନିଜକୁ ଖୁସି ଅନୁଭବ କରୁଛୁ। ଜୟ ବାବା ଗୋରେଖନାଥଙ୍କର, ଜୟ ବାବା ଗୋରେଖନାଥଙ୍କର। ନିଶ୍ଚିତ ଭାବରେ କମଳାକାନ୍ତ ଦେଖିଥିଲେ, ଆମେ ମଧ୍ୟ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, କାହିଁକି ନା ଭକ୍ତଙ୍କ ପାଖରେ ବହୁତ ଉତ୍ସାହ ଦେଖିବା ପାଇଁ ମିଳୁଛି। ଦୀର୍ଘ 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେଉଛି। ଏ ହେଉଛି ଅପୂର୍ବ ମିଳନ, ଯେଉଁ ମିଳନ ପାଇଁ ଭକ୍ତମାନେ ଅପେକ୍ଷା କରିଥିଲେ ଏବଂ ଶ୍ରାବଣ ମାଧ୍ୟମ ମାସ ମଧ୍ୟ ଆସିଛି, ଭକ୍ତମାନେ ପାଣି ଢାଳୁଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେଉଁଠୁ ଆସିଥିଲେ? ଆଜ୍ଞା, ଆମେ ଆସିଥିଲୁ କଟକ ତ୍ରିବେଣୀଶ୍ୱର ମହାଦେବ ମନ୍ଦିରରୁ ପାଣି ଉଠାଇଲୁ ଶନିବାର ଦିନ 3ଟା ବେଳେ। ଆସି ବହୁତ କଷ୍ଟ କରି ଆମ ନେମାଳ ମଠରେ ରହିଲୁ, ତାପରେ ତାରପିଠିରେ ରହିଲୁ, ଆସି ଗୋରେଖନାଥ ବାବାଙ୍କୁ ଦେଖା କରିଛୁ। ଛୋଟ ଛୋଟ ପିଲାମାନେ ସବୁ ଆସି ବହୁତ କଷ୍ଟ କରି ରହିବାକୁ ଜାଗା ନାହିଁ, ଆଉ ଏମିତି ଆଶ୍ରୟ ନେଇ ଆସି ଚା ବିସ୍କୁଟ ଖାଇ ଗୋରେଖନାଥ ବାବାଙ୍କୁ ପାଣି ଢାଳି। ଆପଣ ପ୍ରତ୍ୟେକ କେତେ ବର୍ଷ ହବ ଏଠି? 10 ବର୍ଷ ହେଲା ଗୋରେଖନାଥ ବାବାଙ୍କୁ ଆସୁଛୁ।